ইউনেস্কো ইন্ডিয়া আফ্রিকা হাকথন কার্যক্রম ছাত্র ছাত্রীপ্রাই মাইল খুঁট হব এবং এই কার্যক্রম সেমানক সেবনায়ের ব্যাপক পরবর্তন আনব বলে উপরাষ্ট্রপতি জগদীপ ধনখড় উত্তরপ্রদেশ গ্রেটর নোয়েডা স্থিত গৌতম বুদ্ধ বিশ্ববিদ্যালয়ের অনুষ্ঠিত হাকাথন সমাপন কার্যক্রমে উপরাষ্ট্রপতি যোগদান সে কার্যক্রম ছাত্র ছাত্রী জীবনের বিকাশ করিব আগামী দশন্ধি মধ্যে ভারত তৃতীয় বৃহত্তম অর্থনীতি ভাবে পরিণত হব বলে উপরাষ্ট্রপতি ସେହିପରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଭାରତର ପ୍ରତ୍ୟେକ ଉଦ୍ଭାବନ ଓ ନବସୃଜନ ସମଗ୍ର ବିଶ୍ୱକୁ ଲାଭ ପ୍ରଦାନ କରୁଛି ଓ ବର୍ତ୍ତମାନ ସମୟରେ ନବ ସୃଜନକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ୟୁନେସ୍କୋ ଇଣ୍ଡିଆ ଆଫ୍ରିକା ଆକାତନ୍ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଦ୍ୱାରା ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଖୋଜିବାର ଏକ ବୃହତ୍ ପ୍ଲାଟଫର୍ମ ଏହାସହ ବିଶ୍ୱରେ ପରିବର୍ତ୍ତନ ଆଣିବା ପାଇଁ ଲକ୍ଷ୍ୟ ରଖୁଥିବା ଷ୍ଟାର୍ଟଅପ୍କୁ ମୂଳଦୁଆ ପ୍ରଦାନ କରିବା ଆମର ଲକ୍ଷ୍ୟ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏହି ହାକାଥନର ବିଜେତାଙ୍କୁ କେନ୍ଦ୍ରମନ୍ତ୍ରୀ ଅଭିନନ୍ଦନ ଜଣାଇବା ସହ ଆଫ୍ରିକାର ଛାତ୍ରଛାତ୍ରୀଙ୍କୁ ଭାରତରେ ପାଠ ପଢ଼ିବା ପାଇଁ ନିମନ୍ତ୍ରଣ କରିଥିଲେ ଭାରତ ଏବଂ ଆଫ୍ରିକାରେ ଥିବା ପ୍ରତିଭାକୁ ଏକାଠି କରି ଉଭୟ ଦେଶର ଉତ୍ତମ ଭବିଷ୍ୟତ ପାଇଁ ଅଗ୍ରସର ହେବା ଏହି ହାକାଥନର ଲକ୍ଷ୍ୟ ଏହି ଛତିଶ ଘଣ୍ଟିଆ ହାକାଥନରେ ଭାରତ ସମେତ ବାଇଶ ଆଫ୍ରିକୀୟ ଦେଶର ପାଞ୍ଚଶହ ଏକାଅଶୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ